सम्मान करे ଆଉ ଯେ ନାରୀ ଜାତିକୁ ସମ୍ମାନ କରେ ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ ସେଇ ସାମ୍ନା କବାଟ ଦେଇକି ଆସେ ଚିହ୍ନିଛୁ ଚିହ୍ନିଛୁ ବଲ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି ବିରାଟ କୋହଲି ମୁଁ ଚାହିଁଥିଲି ଏବେ ତ ଛୋଟରେ ଫୁଲ ହାର ପକେଇ ଦେଇଥାନ୍ତି ନାଇଁ ମୁଁ ତ ଘରକୁ ସ୍ୱର୍ଣ୍ଣ ପଶିବା ପାଇଁ ଆସିଲି ରଙ୍ଗ ଭିତରେ ଚାଲ ବାବା ବାବା ବା ମୁଁ ଜୁରେ ସିଂହ ଦେଖିଥିଲି ଅନେକ ଦିନ ପରେ ଆଜି ଦେଖୁଛି ଆଇ ଲାଇକ୍ আর আপনারা ইয়াকু চিহ্ন কହୁଛନ୍ତି যে ଆମ ଲୋକମାନଙ୍କୁ ମାରି ମେଡିକାଲ ପଠେଇ ଦେଇଛି ଜାଣିଛି ଆଉ ଏକଥା ବି ଜାଣିଛି ସେ ଚାହିଁଥିଲେ ଏବେ ଏଇଠି ତୋରି ପିସ୍ତଲରେ ତତେ ସୁଟ୍ କରିପାରିଥାନ୍ତା କଲାନି କାହିଁକି ଜାଣିଛୁ ତତେ ଶିଖେଇ ଦେଲା ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର